ଚାଲନ୍ତୁ ଖବର ଉପରେ ନଜର ପକାଇବା ଲେଟ୍ ଷ୍ଟାର୍ଟର ଛାତ୍ରଛାତ୍ରୀଙ୍କ ପାଇଁ ମୋଦି ସରକାରଙ୍କ ଉପହାର ଏବେ ନିଟ୍ ଏବଂ ଜେଇ ସହିତ ଅନ୍ୟ ପରୀକ୍ଷାର ମିଳିବ ମାଗଣା କୋଚିଂ ନିଟ୍ ଜେଇ ମାନେ ସହିତ ବିଭିନ୍ନ ପ୍ରତିଯୋଗିତାମୂଳକ ଏବଂ ପ୍ରବେଶିକା ପରୀକ୍ଷା ପାଇଁ ପ୍ରସ୍ତୁତି କରୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ମୋଦି ସରକାରଙ୍କ ଉପହାର ଏଣିକି ସବୁ ପ୍ରସ୍ତୁତି ପାଇଁ ସରକାର ଆଣିଛନ୍ତି ଏକ ନୂଆ ଉପାୟ ଯାହାଦ୍ୱାରା ପରୀକ୍ଷାର୍ଥୀ ମାଗଣାରେ ଏହିସବୁ ବିଷୟରେ ପ୍ରସ୍ତୁତି ମାଗଣାରେ ପାଇପାରିବେ ପ୍ରକୃତରେ କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ ଛଅ ମାର୍ଚ୍ଚ ଅର୍ଥାତ୍ ସୋମବାର ଏକ ଏଭଳି ପ୍ରୋଟ୍ ପ୍ଲାଟଫର୍ମ ଲଞ୍ଚ କରିବାକୁ ଯାଉଛି ଯେଉଁଥିରେ ଛାତ୍ରଛାତ୍ରୀଙ୍କୁ ମାଗଣା କୋଚିଂ ମିଳିବ ପରବର୍ତ୍ତୀ ଖବର ଆଜି ବିଜୁ ଜୟନ୍ତୀ ନବୀନ ଓଡ଼ିଶା ଗଠନ ପାଇଁ ଶପଥ ନେବେ ବିଜେଡ଼ି କର୍ମୀ ଆଜି ବିଜୁ ଜୟନ୍ତୀରେ ନବୀନ ଓଡ଼ିଶା ଗଠନ ପାଇଁ ଶପଥ ନେବେ ବିଜେଡ଼ି କର୍ମୀ ସରକାରୀ ଦଳ ମୁଖ୍ୟ ସଚେତକ କହିଲେ ସଶକ୍ତ ସମୁଦ୍ଧ ଓଡ଼ିଶା ଗଠନରେ ହେବ ସହାୟକ ସକାଳ ଛଅ ଘଣ୍ଟିକା ସମୟରେ ପ୍ରଭାତ ଭୋରିଏବ ବିଜୁ ବାବୁଙ୍କ ପ୍ରକୃତରେ ମାଲ୍ୟପଣ ସହିତ ଏହି ଦିବସ ପାଳନର ଶୁଭାରମ୍ଭ କରାଯିବ ବୋଲି ଜଣାପଡ଼ିଛି ପରବର୍ତ୍ତୀ ଖବର ପୁଣି ଭୂକମ୍ପରେ ଥରିଲା ନ୍ୟୁଜିଲାଣ୍ଡ ରିକଟରେ ସ୍କେଲରେ ତୀବ୍ରତା ଛଅ ଦଶମିକ ନଅ ପଶ୍ଚିମ ଏସିଆ ଦେଶ ତୁର୍କୀ ଏବଂ ସିରିଆରେ ପଳେଇ ଭୂକମ୍ପ ପରେ ଏବେ ନ୍ୟୁଜିଲାଣ୍ଡରେ ମଧ୍ୟ ବଡ଼ ଧରଣର ଭୂକମ୍ପ ଅନୁଭୂତ ହୋଇଛି ଶନିବାର ସନ୍ଧ୍ୟାରେ ନ୍ୟୁଜିଲାଣ୍ଡ କେମାକଡ଼ ଦ୍ୱୀପପୁଞ୍ଜରେ ଛଅ ଦଶମିକ ନଅ ତୀବ୍ରତାର ଭୂକମ୍ପ ଅନୁଭୂତ ହୋଇଛି ନ୍ୟୁଜିଲାଣ୍ଡର କେମାଡେକ୍ ଦ୍ୱୀପପୁଞ୍ଜରେ ଶନିବାର ଛଅ ଦଶମିକ ନଅ ତୀବ୍ରତାର ଭୂକମ୍ପ ଅନୁଭୂତ ହୋଇଛି ବୋଲି ୟୁନାଇଟେଡ଼୍ ଷ୍ଟେଟ ଜିଓଲୋଜିକାଲ୍ ସର୍ଭେ ରିପୋର୍ଟ କରିଛି ପରବର୍ତ୍ତୀ ଖବର କରୋନା ମହାମାରୀରୁ ଦେଶ ମୁକ୍ତି ପାଇବାର କିଛି ଦିନ ନ ପୁରୁଣୁ ସମଗ୍ର ଭାରତରେ କୋଭିଡ଼ ଭଳି ଲକ୍ଷଣ ଥିବା ଏକ ଫ୍ୟୁଲ୍ ବୃଦ୍ଧି ପାଇବାରେ ଲାଗିଛି ଏବଂ ଏହା ଅନେକଙ୍କ ପାଇଁ ଭୟ ସୃଷ୍ଟି କରିଛି ଇଣ୍ଡିଆନ୍ କାଉନସିଲ ଅଫ୍ ମେଡ଼ିକାଲ ରିସର୍ଚ୍ଚ ଆଇସିଏମ୍ଆର୍ ଏବଂ ଇଣ୍ଡିଆନ୍ ମେଡ଼ିକାଲ ଆସୋସିଏସନ୍ ଆଇଏମ୍ଏନ୍ଏ ଅନୁଯାୟୀ ଏହି ରୋଗ ଅନେକଙ୍କ ପାଇଁ ଆଶୁଷ୍କର ଅସୁବିଧା ସୃଷ୍ଟି କରିଥାଏ ବାୟୁ ପ୍ରଦୂଷଣ ଥିବା ବ୍ୟକ୍ତିମାନଙ୍କ ଉପରେ ଶ୍ଵାସକ୍ରିୟା ସଂକ୍ରମଣ ସହିତ ଜ୍ୱର ଅନୁଭବ କରୁଛି ଏବଂ ଥଣ୍ଡା କାଶ ଛିଙ୍କ ଏହିପରି ଲକ୍ଷଣ ଥିବା ନୂଆ ଭାଇରସର ସୂଚନା ଆସୁଅଛି ପରବର୍ତ୍ତୀ ଖବର ବନ୍ୟା ଯୋଗୁଁ ଚାଳିଶ ହଜାର ଲୋକଙ୍କୁ ଘର ଛାଡ଼ିବାକୁ ପଡ଼ିଲା ମୁଷୁଳଧାରାରେ ବର୍ଷା ଯୋଗୁଁ ସିଙ୍ଗାପୁର ବର୍ଡ଼ର ମାଲେସିଆର ଦକ୍ଷିଣାଞ୍ଚଳ ହେ ରାଜ୍ୟରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି ବନ୍ୟା ଯୋଗୁଁ ଚାଳିଶ ହଜାର ଲୋକଙ୍କୁ ଘର ଛାଡ଼ିବାକୁ ପଡ଼ିଅଛି ଏହି ବନ୍ୟାରେ ଚାରିଜଣ ଲୋକଙ୍କ ମୃତ୍ୟୁ ହୋଇଥିବା ଶନିବାର ହାଜରା ସରକାର ସୂଚନା ଦେଇଛନ୍ତି ପରବର୍ତ୍ତୀ ଖବର ଖରା ଆରମ୍ଭରୁ ଜଳୁଚ ଜଙ୍ଗଲ ଶିମିଳିପାଳ ଢେଙ୍କାନାଳ ମୋହନା ଏବଂ କରଞ୍ଜିଆର ବିଭିନ୍ନ ସ୍ଥାନରେ ହୁତୁ ହୁତୁ ହୋଇ ଜଳୁଚି ଜଙ୍ଗଲ ଖରାଦିନ ଆରମ୍ଭରୁ ଜଳୁଚି ଜଙ୍ଗଲ ରାଜ୍ୟର ବିଭିନ୍ନ ସ୍ଥାନରେ ଆସିଛି ଜଙ୍ଗଲ ଜଳିବାର ଦୃଶ୍ୟ ଶିମିଳିପାଳ ଅଭୟାରଣ୍ୟରେ ମୋଟ ଚଉବନଟି ପଏଣ୍ଟରେ ଲାଗିଛି ନିଆଁ ବିଶେଷ କରି ଉତ୍ତର ଶିମିଳିପାଳ ଚହଲା ବୁ ତାଲ ବୋରୋଇପାଣି ଏବଂ ଠାକୁର ମୁଣ୍ଡା ଅଞ୍ଚଳର ଚଉରାଳିଶଟି ପଏଣ୍ଟରେ ଲାଗିଚେ ନିଆଁ ସେହିପରି ଦକ୍ଷିଣ ଶିମିଳିପାଳରେ ଦଶଟି ପଏଣ୍ଟରେ ଲାଗିଚେ ନିଆଁ ଏନେଇ ସୂଚନା ଦେଇଛନ୍ତି ବନ ବିଭାଗ ପରବର୍ତ୍ତୀ ଖବର ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବନ୍ଧା ହେଲେ ଦୁଇ ସରକାରୀ ବାବୁ ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବନ୍ଧା ହେଲେ ଦୁଇ ସରକାରୀ ବାବୁ ଖଣି ବିଭାଗ ଡିଜି ଏମ୍ଏ ଉମେଶ ଚନ୍ଦ୍ର ଜେନାଙ୍କୁ ଗିରଫ କରିଛି ଭିଜିଲାନ୍ସ ଉମେଶ ଚନ୍ଦ୍ର ଆୟ ଆୟର୍ ଠାରୁ ତିନିଶହ ଅଠଷଠି ପରସେଣ୍ଟ ଅଧିକ ସମ୍ପତ୍ତି ଠୁଳ କରିଛନ୍ତି ଖୋର୍ଦ୍ଧା କେନ୍ଦୁଝର ତେରଟି ସ୍ଥାନରେ ଚଢ଼ାଉ କରିଥିଲା ଭିଜିଲାନ୍ସ ପରବର୍ତ୍ତୀ ଖବର ମାର୍ଚ୍ଚ ସୁଦ୍ଧା ସାତଶହ ତେର ମାଟ୍ରିକ୍ ଟନ ଧାନ କିଣା ଖରିଫ ବିପିଣ ଅଧୀନ ଦୁଇହଜାର ବାଇଶ ତେଇଶ ଖରିଫି ଫସଲ ପାଇଁ ଧାନର କ୍ରୟ ଦ୍ୱାରା ଏକ କୋଟିରୁ ଅଧିକ ଚାଷୀ ଲାଭବାନ ହୋଇଛନ୍ତି ମାର୍ଚ୍ଚ ଏକ ସୁଦ୍ଧା ପ୍ରାୟ ସାତଶହ ତେର ଲକ୍ଷ ଟନ ଧାନର କ୍ରୟ କରାଯାଇଛି ଏବଂ ଏକ କୋଟି ଛୟାଳିଶ ହଜାର ନଅଶହ ଷାଠିଏ କୋଟି ଟଙ୍କାର ସର୍ବନିମ୍ନ ସହାୟକ ମୂଲ୍ୟର ପେମେଣ୍ଟ ପ୍ରତ୍ୟକ୍ଷ ଭାବେ ଚାଷୀଙ୍କ ଆକାଉଣ୍ଟରେ ସ୍ଥାନାନ୍ତରିତ କରାଯାଇଥିବା ସୂଚନା ଆସିଅଛି ପରବର୍ତ୍ତୀ ଖବର ଖୁବ୍ ଶୀଘ୍ର ପିଆଜ ଉତ୍ପାଦନରେ ଓଡ଼ିଶା ଆତ୍ମନିର୍ଭରଶୀଳ ହେବାକୁ ଯାଉଛି ବର୍ତ୍ତମାନ ବଳକା ପିଆଜ ଛତିଶଗଡ଼କୁ ରପ୍ତାନୀ ହେଉଛି ଏଥର ବଜେଟ୍ରେ ପ୍ରବଳ ପ୍ରୋତ୍ସାହନ ବି ରଖାଯାଇଛି ତେବେ ସବସିଡ଼ି ଚାଳିଶ ପରସେଣ୍ଟରୁ ଅଧିକ ରହିଛି ସ୍ଥଳ ବିଶେଷରେ ମହିଳା ଚାଷୀଙ୍କୁ ଅଧିକ ପ୍ରୋତ୍ସାହନ ଦିଆଯିବାର ବ୍ୟବସ୍ଥା ରହିଛି ଏବେ ଓଡ଼ିଶା ପିଆଜ ଉତ୍ପାଦନରେ ସ୍ୱାବଲମ୍ବୀ ଥିବା ସୂଚନା ଆସିଅଛି ବଳକା ଖବର ଚାକିରି ଖୋଜୁଥିବା ଯୁବକ ଯୁବତୀଙ୍କ ପାଇଁ ଏକ ଖୁସି ଖବର ମିଶନ ଶକ୍ତି ନବରଙ୍ଗପୁର ପକ୍ଷରୁ ଦୁଇଶହରୁ ଅଧିକ ପଦବୀ ପାଇଁ ବିଜ୍ଞାପନ ବାହାରିଛି ପ୍ରାର୍ଥୀଙ୍କୁ ଗୋଷ୍ଠୀ ସହାୟକ ବ୍ୟାଙ୍କ ମିତ୍ର ଓ ଦକ୍ଷ ନିଧିପତ୍ର ପରିଚାଳନା ପଦରେ ନିଯୁକ୍ତି ଦିଆଯିବ ଇଚ୍ଛୁକ ପ୍ରାର୍ଥୀମାନେ ଅଫିସିଆଲ୍ ୱେବ୍ସାଇଟ୍ ଭିଜିଟ୍ କରି ନୋଟିଫିକେସନ୍ ଲିଙ୍କକୁ ଯାଇ ସବିଶେଷ ତଥ୍ୟ ପାଇପାରିବେ ପରବର୍ତ୍ତୀ ଖବର ଜିଓ ଗ୍ରାହକଙ୍କ ପାଇଁ ଆସିଲା ଖୁସି ଖବର ଏଗାର ମାସ ପୂରା ସମ୍ପୂର୍ଣ୍ଣ ମାଗଣାରେ ପାଇବେ ଆପଣମାନଙ୍କ ପାଇଁ ଶସ୍ତା ରିଚାର୍ଜ ପ୍ଲାନ୍ ଆସିଲା କିଛି ଦିନ ହେବେ ଜିଓର ଇଣ୍ଟରନେଟ୍ ସ୍ପିଡ଼ ସ୍ଲୋ ହେଉଥିବା ଅଭିଯୋଗ ଅନେକ ବ୍ୟବହାରକାରୀ ଆଣିବା ପରେ ଏବେ କମ୍ପାନୀ ଏକ ଖୁସି ଖବର ନେଇ ଆସିଛି ଜାଣିବାକୁ ମିଳିଛି ଯେ କମ୍ପାନୀ ଗ୍ରାହକମାନଙ୍କ ପାଇଁ ସବୁଠାରୁ ଶସ୍ତା ରିଚାର୍ଜ ପ୍ଲାନ୍ ନେଇଆସିଛି ଏହି ଶସ୍ତା ପ୍ଲାନ୍ରେ ବ୍ୟବହାରକାରୀ ଲମ୍ବା ସମୟ ପାଇଁ ରିଚାର୍ଜ କରିବାକୁ ପଡ଼ିବ ନାହିଁ ଏଥିରେ ଗ୍ରାହକଙ୍କ ଅସୀମିତ କଲ୍ ସହିତ ଡାଟା ଏବଂ ଏସ୍ଏମ୍ଏସ୍ର ସୁବିଧା ମିଳିବ ଏସବୁଠାରୁ ଭଲ କଥା ହେଉଛି ଏଥିରେ ଜିଓର ଏହି ପ୍ଲାନ୍ରେ ଖାସ୍ କମ୍ ଟଙ୍କାରେ ଉପଲବ୍ଧ ଏଗାର ମାସ ପର୍ଯ୍ୟନ୍ତ ସୁବିଧା ପାଇବାକୁ ବ୍ୟବହାରକାରୀମାନଙ୍କୁ ପଇଠ କରିବାକୁ ପଡ଼ିବ ଏକ ହଜାର ପାଞ୍ଚଶହ ଅଣଷଠି ଟଙ୍କା ଏ ଗ୍ରାହକଙ୍କ ଅସୀମିତ କଲ୍ ସହିତ ଚବିଶ ଜିବି ଡାଟା ଏବଂ ତିନି ହଜାର ଛଅଶହ ଏସ୍ଏମ୍ଏସ୍ ବାଲାନ୍ସ ମଧ୍ୟ ମିଳିବ ଯଦି ଆପଣ ଏହି ରିଚାର୍ଜ କରିବା ପାଇଁ ଚାହୁଁଛନ୍ତି ମାଇ ଜୋ ଆପ୍ସ କିମ୍ବା ଆପଣଙ୍କ ରିଟେଲର ପାଖେ ରିଚାର୍ଜ କରିପାରିବେ ପରବର୍ତ୍ତୀ ଖବର ଆଜି ଲୋକାପ୍ରିୟିତ ହେବ ପ୍ରଭାତ ପୁରୁଷଙ୍କ ସ୍ମୃତିର ଡାକେଟା ବିମାନ ଜୋରସୋରରେ ଚାଲିଛି କାମ ଆଜି ବିଜୁ ଜୟନ୍ତୀରେ ଲୋକାପ୍ରିୟିତ ହେବ ପ୍ରଭାତ ପୁରୁଷଙ୍କ ସ୍ମୃତିର ଡାକେଟା ବିମାନ ଏହା ପୂର୍ବରୁ ଜୋରସୋରରେ ଚାଲିଛି କାମ ଆଜି ଯାକି ଉଦ୍ଭାବନ ହେବ ପରବର୍ତ୍ତୀ ଖବର ନିଆଳି ଅଞ୍ଚଳରେ ବାଇଗଣ ଚାଷୀଙ୍କ ଆଖିରେ ଲୁହ ତେବେ କିଲୋ ପିଛା ଚାରିରୁ ପାଞ୍ଚ ଟଙ୍କାରେ ବାଇଗଣ ବିକ୍ରି କରି ଚାଷୀ ହତାଶ ନିଆଳିରେ ବାଇଗଣ ଚାଷୀଙ୍କ ଆଖିରେ ଲୁହ ବାଇଗଣ କିଲୋପିଛା ଚାରିରୁ ପାଞ୍ଚ ଟଙ୍କାରେ ବିକ୍ରି କରିଛନ୍ତି ନିଆଳି ଅଞ୍ଚଳର ଚାଷୀ ବାଇଗଣର ଅଭାବୀ ବିକ୍ରି ଯୋଗୁଁ ବିଲରୁ ବାଇଗଣ ନ ତଳି ଛାଡ଼ି ଦେଉଛନ୍ତି ଚାଷୀ ବାଇଗଣ ଗଛରେ ବୁଢ଼ାଲାଣି ଚାଷୀଙ୍କ କହିବା ଅନୁସାରେ ଦୀର୍ଘ ପଚାଶ ବର୍ଷ ହେଲା ଏହିଭଳି ସମସ୍ୟା ସେମାନେ କେବେ ଭୋଗିନଥିଲେ ଯାହାକି ଏବେ ଚାରିରୁ ପାଞ୍ଚ ଟଙ୍କା କିଲୋ ଦରରେ ବିକ୍ରି କରୁଛନ୍ତି ପରବର୍ତ୍ତୀ ଖବର ଚଳିତ ବର୍ଷ ସୁଦ୍ଧା ରାଜ୍ୟର ସମସ୍ତ ପଞ୍ଚାୟତ କାର୍ଯ୍ୟାଳୟରେ ଭିଡ଼ିଓ କନଫରେନ୍ସ ବ୍ୟବସ୍ଥା କରାଯିବ ମୁଖ୍ୟମନ୍ତ୍ରୀଙ୍କ ଫାଇଭ୍ ଟି ଉପକ୍ରମ ଆଧାରରେ ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ପକ୍ଷରୁ ଏହି ମହତ୍ଵପୂର୍ଣ୍ଣ କାକ୍ଷା ପ୍ରକଳ୍ପ ହାତକୁ ନିଆଯାଇଛି ଓକା ପକ୍ଷରୁ ଏହି ପ୍ରକଳ୍ପ କାର୍ଯ୍ୟକାରୀ କରାଯିବା ପରେ ଜିଲ୍ଲା ଓ ବିଭାଗର ମୁଖ୍ୟ ଦପ୍ତର ସମେତ ଅନ୍ୟ ବିଭାଗ ସମସ୍ତ ସହିତ ପଞ୍ଚାୟତ କାର୍ଯ୍ୟାଳୟ ଯୋଡ଼ି ହେବ ବୋଲି ଜଣାପଡ଼ିଅଛି ପରବର୍ତ୍ତୀ ଖବର ସରକାରଙ୍କ ପି ଡ଼ିଏସ୍ ଚାଉଳକୁ ନେଇ ବଢ଼ୁଛି ଦ୍ୱନ୍ଦ୍ୱ ସ୍ୱତନ୍ତ୍ର ଫର୍ଟିଫାଏଡ଼୍ ମିଶ୍ରିତ ପି ଡ଼ିଏସ୍ ଚାଉଳ ଲୋକଙ୍କ ପାଇଁ ବିପଦ ଦାରିଦ୍ର୍ୟ ସୀମାରେଖା ତଳେ ରହୁଥିବା ଲୋକଙ୍କୁ ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କ ଯୋଜନା ଅନ୍ତର୍ଗତ ଲୋକଙ୍କୁ ପି ଡ଼ିଏସ୍ ଚାଉଳ ଯୋଗାଇ ଦିଆଯାଉଛି ଗାଁ ଗାଁରେ ଲୋକେ ପି ଡ଼ିଏସ୍ ଚାଉଳ ପାଉଛନ୍ତି ଲୋକଙ୍କୁ ପି ଡ଼ିଏସ୍ ଚାଉଳରେ ସ୍ୱତନ୍ତ୍ର ଫର୍ଟିଫାଏଡ଼୍ ଚାଉଳ ମିଶ୍ରଣ ତେବେ ପି ଡ଼ିଏସ୍ ଚାଉଳରେ ଯୋଗାଇ ଦିଆଯାଉଛି ଭିଟାମିନ୍ ଅଭାବ ଦୂର ପାଇଁ ଫର୍ଟିଫାଏଡ଼ ରାଇସ୍ ଦିଆଯାଉଛି ବିଶେଷ କରି ଶିଶୁ ଓ ମହିଳାଙ୍କ ପୁଷ୍ଟିହୀନତା ଦୂର କରିବା ପାଇଁ ଏପରି ପୁଷ୍ଟିକର ଚାଉଳ ଭଲ ଚାଉଳ ସାଥିରେ ମିଶାଯାଉଥିବା ସୂଚନା ରହୁଅଛି ଏବେ ଦ୍ୱନ୍ଦ୍ୱ ହୋଇଥିବା ସୂଚନା ଆସୁଅଛି ପରବର୍ତ୍ତୀ ଖବର ମନୀଷ ସସୋଦିଆଙ୍କ ରାୟ ସଂରକ୍ଷିତ ଦଶ ମାର୍ଚ୍ଚରେ ହେବ ଶୁଣାଣି ଦିଲ୍ଲୀ ଅବକାରୀ ନୀତି ମାମଲାରେ ସିବିଆଇ ହାଜତରେ ଥିବା ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସସୋଦିଆଙ୍କ ଜାମିନ ଆବେଦନକୁ ରେସୋ ଆନୁପ୍ରେ କୋର୍ଟ ସଂରକ୍ଷିତ ରଖିଛନ୍ତି ଦଶ ମାର୍ଚ୍ଚରେ ହେବ ଶୁଣାଣି ପରବର୍ତ୍ତୀ ଖବର ଅଳ୍ପ କାମ କରି ଅଧିକ ଫାଇଦା ପାଇବାକୁ ଚାହୁଁଥିଲେ ଏହି ସୁଯୋଗ ହାତଛଡ଼ା କରନ୍ତୁ ନାହିଁ କେନ୍ଦ୍ର ସରକାରଙ୍କ ଦ୍ୱାରା ହିଁ ଦମଦାର ଯୋଜନା ବ୍ୟବହାର କରାଯାଇଛି ଏହା ଅନ୍ତର୍ଗତ ସବୁ ବର୍ଗର ଲୋକ ଜବରଦସ୍ତ ଫାଇଦା ଉଠାଇ ପାରିବେ ଏବେ ଏହି ଯୋଜନା କ'ଣ ଆଉ କିପରି ଏଥିରୁ ଫାଇଦା ଉଠାଇବେ ଆସନ୍ତୁ ଜାଣିବା ଚକ ବନ୍ଧୁ ଆମେ କହୁଛୁ ଇ ଶ୍ରମ କାର୍ଡ଼ ପୋର୍ଟାଲ କଥା ଯେଉଁଥିରେ ରେଜିଷ୍ଟ୍ରେସନ କରି ଆପଣ ଅନେକ ଫାଇଦା ପାଇପାରିବେ ଏହି ପୋର୍ଟାଲରେ ସବୁ ବର୍ଗର ଲୋକ ନିଜର ରେଜିଷ୍ଟ୍ରେସନ କରିପାରିବେ ଏଥିପାଇଁ କେବଳ ଆଧାର ନମ୍ବର ଏବଂ ବ୍ୟାଙ୍କ ଡିଟେଲସେ ଆବଶ୍ୟକ ହୋଇଥାଏ ସରକାରଙ୍କ ଦ୍ୱାରା ଲଞ୍ଚ ହୋଇଥିବା ଏହି ପୋର୍ଟାଲରେ ନିଜର ରେଜିଷ୍ଟ୍ରେସନ କରି ଫାଇଦା ଉଠାଇ ପାରିବେ ଏଥିରେ ଅଟଳ ପେନ୍ସନ୍ ଯୋଜନା ଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଯୋଜନାରେ ମଧ୍ୟ ଆପଣମାନେ ଫାଇଦା ଉଠାଇ ପାରିବେ ଷାଠିଏ ବର୍ଷ ପରେ ଆପଣଙ୍କୁ ପ୍ରତିମାସରେ ପାଞ୍ଚ ହଜାର ଟଙ୍କା ମିଳିପାରିବ ପରବର୍ତ୍ତୀ ଖବର ବାର୍ଦ୍ଧକ୍ୟ ଭତ୍ତା ପାଉଥିବା ବୁଢ଼ାବୁଢ଼ୀ ଲୋକମାନଙ୍କ ପାଇଁ ଖୁସି ଖବର ବଢ଼ିବ ବାର୍ଦ୍ଧକ୍ୟ ଭତ୍ତା ଏବେ ପାଞ୍ଚଶହ ଟଙ୍କା ପାଉଥିବା ଲୋକମାନଙ୍କୁ ସାତଶହ ପଚାଶ ମିଳିବ ସେହିପରି ସାତଶହ ପାଉଥିବା ଲୋକମାନଙ୍କୁ ନଅଶହ ମିଳିବ ନଅଶହ ପାଉଥିବା ଲୋକମାନଙ୍କୁ ହଜାର ମିଳିବ ନବୀନ ସରକାର ପୂର୍ବରୁ ଘୋଷଣା କରିଥିବା ବେଳେ ଏହି ଭତ୍ତା ବୃଦ୍ଧି ହେବ ବୋଲି ଜଣାପଡ଼ିଅଛି ବିଭିନ୍ନ ରାଜ୍ୟ ସରକାର ଏବେ ବାର୍ଦ୍ଧକ୍ୟ ଭତ୍ତା ଏବଂ କର୍ମଚାରୀଙ୍କର ଭତ୍ତା ପେନ୍ସନ୍ ମଧ୍ୟ ବୃଦ୍ଧି କରିଛନ୍ତି ନିକଟରେ ଉତ୍ତରପ୍ରଦେଶ ଏବଂ ଆନ୍ଧ୍ର ସରକାର ଏବଂ ଗୋଆରେ ମଧ୍ୟ ଦୁଇ ହଜାର ଟଙ୍କା ବାର୍ଦ୍ଧକ୍ୟ ଭତ୍ତା ବୁଢ଼ାବୁଢ଼ୀଙ୍କୁ ପାଉଥିବା ବେଳେ ଲୋକଙ୍କୁ ଦୁଇ ହଜାରରୁ ଏବେ ପାଞ୍ଚଶହ ଟଙ୍କା ବଢ଼ି ଅଢ଼େଇ ହଜାର ଟଙ୍କା ହୋଇଛି ସେହିପରି ଓଡ଼ିଶାରେ କେବଳ ପାଞ୍ଚଶହ ଟଙ୍କାରେ ସୀମିତ ରହିଥିବା ବେଳେ ଏବେ ସାତଶହ ପଚାଶ ମିଳିବା ପାଇଁ ଯାଉଅଛି ତେବେ ଏହି ଭତ୍ତା ଯାହାକି ମାର୍ଚ୍ଚ ମାସ ଲାଷ୍ଟ ଏବଂ ଏପ୍ରିଲ ମାସ ପ୍ରଥମ ହପ୍ତା ସୁଦ୍ଧା ବଢ଼ିକି ଆସିବ ବୋଲି ସୂଚନା ରହୁଅଛି ଏଥିପାଇଁ ସମସ୍ତ ହିତାଧିକାରୀଙ୍କୁ ବ୍ୟାଙ୍କ ଖାତା ଲିଙ୍କ କରିବା ପାଇଁ କୁହାଯାଇଅଛି ପରବର୍ତ୍ତୀ ଖବର ବ୍ୟାଙ୍କରୁ ଉଠିପାରିବନି ପାଞ୍ଚ ହଜାର ଟଙ୍କାରୁ ଅଧିକ ଟଙ୍କା ଆର୍ ବି ଆଇର ବଡ଼ ଘୋଷଣା ଆର୍ଥିକ ସ୍ଥିତି ଖରାପ ହେତୁ ତାମିଲନାଡ଼ୁ ସ୍ଥିତି ସୁମିର ସହରୀ ସମବାୟ ବ୍ୟାଙ୍କ ଉପରେ ଶୁକ୍ରବାର ଦିନ ରିଜର୍ଭ ବ୍ୟାଙ୍କ ଅନେକ ପ୍ରତିବନ୍ଧକ ଲଗାଇଛି ଏହି ପ୍ରତିବନ୍ଧକ ପରେ ଗ୍ରାହକମାନେ ଟଙ୍କା ପ୍ରତ୍ୟାହାର ଉପରେ ପାଞ୍ଚ ହଜାର ଟଙ୍କା ସୀମା ଧାର୍ଯ୍ୟ କରିଛନ୍ତି ମାର୍ଚ୍ଚ ତିନି ତାରିଖରେ ବ୍ୟବସାୟ ବନ୍ଦ ହେବାରୁ ସମବାୟ ବ୍ୟାଙ୍କ ଉପରେ ପ୍ରତିବନ୍ଧକ ଛଅ ମାସ ପର୍ଯ୍ୟନ୍ତ ବଳବତ୍ତର ରହିବ ବୋଲି ରିଜର୍ଭ ବ୍ୟାଙ୍କ କହିଛି ବାସ୍ ଏଇଥିଲା ଇନଫର୍ମେସନ୍ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ